ଅବସର ପରେ କୋରାପୁଟର ପୂର୍ବତନ ଜିଲ୍ଲାପାଳ ଗଦାଧର ପରିଡ଼ା ଚାଷୀଙ୍କ ପାଇଁ ସାଜିଛନ୍ତି ପ୍ରେରଣା। 70 ବର୍ଷ ବୟସରେ କର୍ମଚଞ୍ଚଳ ରହି ସେ ଆରମ୍ଭ କରିଥିବା ସମନ୍ୱିତ କୃଷି ଫାର୍ମ ରାଜ୍ୟ ଓ ରାଜ୍ୟ ବାହାରର ଚାଷୀଙ୍କୁ ଦେଉଛି ମାର୍ଗଦର୍ଶନ। ବଣଜଙ୍ଗଲ ଘେରା କୋରାପୁଟର ପ୍ରାକୃତିକ ପରିବେଶରେ ଏହି ପୂର୍ବତନ ଜିଲ୍ଲାପାଳ ସୁନ୍ଦର ଏକ ଫାର୍ମିଂ ମଡେଲ ବିକଶିତ କରାଇଛନ୍ତି। ପୂର୍ବରୁ ଏହି ଜମିଗୁଡ଼ିକରେ କଫି, ଗୋଲମରିଚ, ଗୁଜରାତି, ଡାଲଚିନି, ଅମୃତଭଣ୍ଡା, ଆମ୍ବ ଆଦି ଲଗାଯାଇଥିବା ବେଳେ ତାର ଛାଇରେ ଚାଷ କରାଯାଇଥିଲା ହଳଦୀ। ଗଦାଧର ସ୍ୱତନ୍ତ୍ର ଭାବେ ସେଡ୍ ନିର୍ମାଣ କରି ଆରମ୍ଭ କଲେ ଗୋପାଳନ ଓ ଦୁଗ୍ଧ ଉତ୍ପାଦନ। ଗଦାଧର କୁହନ୍ତି, ଜିଲ୍ଲାପାଳ ପଦବୀରୁ ଅବସର ନେବା ପରେ ସେ 2 ବର୍ଷ କୃଷି କମିଶନର ଭାବରେ ଅବସ୍ଥାପିତ ଥିଲେ। ଚାଷୀମାନଙ୍କୁ ଭାଷଣ ଦେବା ଅପେକ୍ଷା ଏକ ନମୁନା ବିକଶିତ କରି ପ୍ରଲୁବ୍ଧ କରିବାକୁ ଚାହିଁ ଏଠାରେ ଆରମ୍ଭ କଲେ ଫାର୍ମ। ପଡ଼ୋଶୀ ଛତିଶଗଡ଼ରୁ ବହୁ ଚାଷୀ ପରିଦର୍ଶନରେ ତାଙ୍କ ଫାର୍ମକୁ ଆସୁଥିବା ସେ କୁହନ୍ତି। ଏଇଟା ହେଉଛି ଗୋଟେ ଲୋକଙ୍କୁ ଆକର୍ଷଣ କରିବା କଥା ଯେ ଲୋକମାନେ ନିଜେ କନ୍ଭିନ୍ସ ହୁଅନ୍ତୁ ଯେ ହଁ ଏଇଟା ବି ସେମାନେ କରିପାରିବେ। ଜଣେ ଚେଷ୍ଟା କଲେ, ଜଣେ ରିଟାୟାର୍ଡ଼ ଲୋକ ଯଦି 60 ବର୍ଷ ପରେ ଆସିକି ଏଇଟା ଆରମ୍ଭ କରିପାରିବ ତାହେଲେ ଅନ୍ୟମାନେ କାହିଁ କରିପାରିବେନି। ଡାଇରୀ ଫାର୍ମ କରିବା ଫଳରେ ଖତ ପ୍ରଚୁର ମିଳିଲା ଏବଂ ସେଥିରେ ଆମର ଅନ୍ୟାନ୍ୟ ହେଲା। ଗୋଟେ ମାଛ ପୋଖରୀ ଥିଲା, ମାଛ ପୋଖରୀ ରଖିଲୁ, ଛେଳି ରଖିକିରି ଆରମ୍ଭ କଲୁ, 2 ଛେଳିରୁ 25 ପର୍ଯ୍ୟନ୍ତ ଯାଇଥିଲୁ। ତାପରେ ଦେଶୀ କୁକୁଡ଼ା ଆଣିକି ରଖିଲୁ, ଯାହା ପାଇଁ ମେଣ୍ଟେନାନ୍ସ କଷ୍ଟ ଫ୍ରି ଦେଶୀ କୁକୁଡ଼ା ରଖିଲୁ, ତା ସହିତ କଡ଼କନାଥ ଯୋଡ଼ିଲୁ। ଇଏ ଏମିତି ବିଭିନ୍ନ ଭାବରେ ଗୋଟେ ମଡ଼େଲ ଥିଲା ଯାହାକୁ ଦେଖିକିରି ଆମର ଛତିଶଗଡ଼ରୁ ବହୁତ ଟିମ୍ ଆସିଛନ୍ତି, ତାଙ୍କର ଫିଲ୍ଡ ଷ୍ଟଡ଼ିରେ ଆସିକି ଏଠି ଦେଖିକି ଯାଇଛନ୍ତି। ଆମର ଜିଲ୍ଲା ପ୍ରଶାସନ ତରଫରୁ ଯେଉଁମାନେ ଅଛନ୍ତି ଭେଟନାରିଆନ୍ସ, ସେମାନେ ଆମକୁ ସହଯୋଗ କରିଥିଲେ, ସାହାଯ୍ୟ କରିଥିଲେ। ତେଣୁ ବହୁତ ଲୋକ ଆସିକି ଫାର୍ମ ଦେଖିକି ଯାଇଛନ୍ତି ଏବଂ ଆଦର ଇନ୍ଫ୍ଲୁଏନ୍ସ ହେଇ ଯିଏ ଯେମିତି ପାରିଛନ୍ତି, ଯାହାର ଯାହା ସୁବିଧା ହେଇଛି, ଏବେ ଯେଉଁଟା କରିପାରିବେ କରିଛନ୍ତି। ଗଦାଧର ବାବୁଙ୍କ ଫାର୍ମ ଭିତରକୁ ଲମ୍ବିଛି ସରୁ ଏକ ମାଟି ରାସ୍ତା। ରାସ୍ତାର ଉଭୟ ପାର୍ଶ୍ୱରେ କରାଯାଇଛି ଆଖୁ, ମକା ସମେତ ଅନେକ ରକମର ଚାଷ। ଅମୃତଭଣ୍ଡାରେ ବୋଝେଇ ହୋଇଥିବା ଗଛ ଓ ଲାଲ ଲାଲ କଫି ମଞ୍ଜିରେ ଭର୍ତ୍ତି ହୋଇଯାଇଥିବା କଫି ବଗିଚା ସୁନ୍ଦର ଏକ ପରିବେଶ ସୃଷ୍ଟି କରିଛି। ଗୁହାଳ ଭିତରେ ଧାଡ଼ି ଧାଡ଼ି ହୋଇ ବନ୍ଧା ହୋଇଛନ୍ତି 65ରୁ ଅଧିକ ଦୁଧିଆଳି ଗାଈ। ପାଖରେ ଅନ୍ୟ ଏକ ପ୍ରକୋଷ୍ଠରେ ପାଳିତ ହେଉଛନ୍ତି ଦେଶୀ ଓ କଡ଼କନାଥ ପ୍ରଜାତିର କୁକୁଡ଼ା। ବତକ ପାଳନ ସହିତ ଫାର୍ମ ଭିତରେ ଉତ୍ପାଦନ କରାଯାଉଛି ଜୈବିକ ଖତ। କୋରାପୁଟର ପାହାଡ଼ି ଅଞ୍ଚଳରେ କୁଣ୍ଡରେ ମାଛ ଚାଷର ନୂଆ ଧାରା ଆରମ୍ଭ କରିଛନ୍ତି ଗଦାଧର। 45 ଗାଈଙ୍କଠାରୁ ସକାଳେ 70 ଲିଟର ଓ ସଞ୍ଜରେ 100 ଲିଟର କ୍ଷୀର ସଂଗ୍ରହ କରାଯାଇ କୋରାପୁଟ ଡାଇରୀ ନାଁରେ ବିକ୍ରିର ବ୍ୟବସ୍ଥା କରାଯାଉଥିବା କହିଛନ୍ତି ନିୟୋଜିତ ଜଣେ କର୍ମଚାରୀ। ଗଦାଧର କୁହନ୍ତି, ଅବସର ପରେ ଯଦି ମୁଁ ଏଭଳି କାମ କରି ସଫଳ ହୋଇପାରିଛି ତେବେ ଯୁବକମାନେ କାହିଁକି ପାରିବେନି ବୋଲି ସେ ପ୍ରଶ୍ନ କରିଛନ୍ତି। ଆମର ନିଜ କାଉଣ୍ଟର କୋରାପୁଟରେ ଅଛି, ସେଠି ନେଇକି ଆମ ନିଜ କାଉଣ୍ଟରରେ ଆମେ ବିକ୍ରି କରୁଛୁ କ୍ଷୀର। ତା ସହିତ ମାଛ ଚାଷ ବାୟୋଫ୍ଲକ୍ ପଦ୍ଧତିରେ ଚାଷ କରାଯାଉଛି, ଆଉ ଦେଶୀ କୁକୁଡ଼ା। ତା ସହିତ ଏବେ ସ୍ପେଶାଲି କୋଭିଡ଼ରୁ ମାନେ ରିକଭରି କରିବା ପାଇଁ, କ୍ୱିକ୍ ରିକଭରି କରିବା ପାଇଁ ବୋଲି ଆମର କଡ଼କନାଥ କୁହନ୍ତି, ଯାହା ଡକ୍ଟର କୁହନ୍ତି, ଆମେ ତ ସେଥିରେ ଇଏ ନାହିଁ କିନ୍ତୁ ଶୁଣିଛୁ ଯାହା, ତ ସେଥିପାଇଁ କଡ଼କନାଥ ଉପରେ ଫୋକସ୍ ଦେଉଛୁ। 2011 ଜାନୁଆରୀ ମାସରେ ମୁଁ ଯେତେବେଳେ ରିଟାୟାର୍ଡ଼ କଲି ସରକାରୀ ଚାକିରିରୁ, ତାପରେ ମୁଁ 2 ବର୍ଷ ପାଇଁ ଓଡ଼ିଶା ଷ୍ଟେଟ୍ ଫାର୍ମର୍ସ କମିଶନରେ ଥିଲି ସେକ୍ରେଟେରୀ ହିସାବରେ। ତେଣୁ ଚାଷୀମାନଙ୍କ ବିଷୟରେ ବିସ୍ତୃତ ଅଧ୍ୟୟନ କରିବା ପାଇଁ ସୁଯୋଗ ମିଳିଥିଲା ଏବଂ ମୋ ମନକୁ ଆସିଲା ଯେ ଆମେ ଯେତେ ଥିଓରି ପଢ଼େଇଲେ, ଯେତେ ଭାଷଣ ମାରିଲେ, ସେଥିରେ ଚାଷୀମାନଙ୍କୁ ବୁଝେଇବା ସହଜ ହେଉନି, ବରଂ ଯାଇକି ନିଜେ କିଛି କରିକି ଦେଖେଇବା ଦରକାର। ତେଣୁ ଆମର ଗୋଟେ ଫାର୍ମିଂ ମଡ଼େଲ ଯାହା ଅଛି, ତାପରେ ସାହାଯ୍ୟରେ ଇଣ୍ଟେଗ୍ରେଟେଡ୍ ଫାର୍ମିଂ ମଡ଼େଲ ହେଉଛି, ସେଇଟା ଆମ ଓଡ଼ିଶାରେ ଚେଷ୍ଟା କରିବା ଉଚିତ। ଯେଉଁଥିପାଇଁ ମୁଁ ଫାର୍ମର କମିଶନ ଯେମିତି ସରିଲା ସେମିତି ସିଧା ଆସିକରି ଏଇଠି ଆରମ୍ଭ କଲି ଏବଂ ଫାର୍ମିଂ ଚାଷଟାକୁ ସକ୍ସେସଫୁଲ୍ କରିବାକୁ ହେଲେ ଆମକୁ ଗୋବର ଖତ ଇତ୍ୟାଦି ଦରକାର, ଯେଉଁଥିପାଇଁ ଡାଇରୀଟା ତା ସହିତ ମିଶାଇଦେଲେ ଦୁଇଟା ମିଶିକି ଭଲକରି ହେବ। ତେଣୁ ଆସି ପହଞ୍ଚିକି ଆମେ କଲୁ, ଆରମ୍ଭ କଲୁ। ଆମର ଏଇଟା ଗୋଟେ କଫି ପ୍ଲାଣ୍ଟେସନ୍ ଥିଲା, ଗୋଲମରିଚ ଥିଲା, ଦେହରେ ଗୁଜୁରାତି ଥିଲା, ଡାଲଚିନି ଥିଲା, ଆମ୍ବ ଗଛ ଥିଲା ଏବଂ ଛାଇରେ ହଳଦୀ ଗଛ ସବୁ ଲାଗିଥିଲା। ସେଥିରେ ଆମେ ମିଶିକରି ଗୋଟେ ଡାଇରୀ ଫାର୍ମଟା ଆରମ୍ଭ କଲୁ। ଚାକିରି ଜୀବନ ପରେ ଏବେ ଚାଷ କରିବା ମୋହ ଟାଣି ଆଣିଛି ତାଙ୍କୁ ଚାଷ କରିବା ପାଇଁ। ଏବେ ଭଳିକି ଭଳି ଚାଷ କରି ନିଜ ସହ ଅନ୍ୟମାନଙ୍କ ମୁହଁରେ ହସ ଫୁଟାଉଛନ୍ତି କୋରାପୁଟର ଗଦାଧର ପରିଡ଼ା। ଜୟପୁର କ୍ୟାମେରା ପର୍ସନ ସନ୍ତୋଷଙ୍କ ସହିତ ମନୋଜ ଦାସ, ଅର୍ଗସ ନ୍ୟୁଜ୍।